ମାଆର ମମତା ଛୁଆକୁ ଗେଲ କରିବା ସହ ଛୁଆର ସେବା କରୁଥିବା ଭାଇଙ୍କୁ ମଧ୍ୟ ଚାଟି ପକାଉଛି ମା ଗାଈ। ଏ ଦୃଶ୍ୟ ସତରେ ଅନେକ କିଛି କହୁଛି, ଅନେକଙ୍କ ଆଖିରେ ଲୁହ ମଧ୍ୟ ଆଣିଦେଉଛି। ସତରେ ଦର୍ଶକ ବନ୍ଧୁ, ମାଆର ମମତାରେ ଭରି ରହିଛି ଅସରନ୍ତି ଭଲ ପାଇବା। ଯାହାର ତୁଳନା ଏ ଜଗତେ ନାହିଁ, ଛୁଆକୁ କଷ୍ଟ ହେଲେ ମା ଆଖିରୁ ଧାରଧାର ହୋଇ ଲୁହ ଝରିପଡ଼େ। ତା ମନରେ ଅସହ୍ୟ ଯନ୍ତ୍ରଣା ସୃଷ୍ଟି ହୁଏ। ନିଜ ସନ୍ତାନକୁ ମୁହୂର୍ତ୍ତଟିଏ ପାଇଁ ମଧ୍ୟ ଛାଡ଼ିକି ଯାଇପାରେନି। ଏମିତି ଅନେକ ଘଟଣା ଆମେ ଶୁଣିଥାଉ ଆଉ ଦେଖିଥାଉ ମଧ୍ୟ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, ଯାହା ସମସ୍ତଙ୍କ ହୃଦୟକୁ କିଣିନେବ, କାହିଁକି ନା ଇଏ ହେଉଛି ମାଆର ଅସରନ୍ତି ଭଲ ପାଇବା। ରାଜଧାନୀର ରାସ୍ତାରେ ଚାଲୁ ଚାଲୁ ଗୋସେବକ ଭାଇଙ୍କ ନଜର ପଡ଼ିଥିଲା କୁନି ବାଛୁରୀଟି ଉପରେ। ବାଛୁରୀଟିର ଆଖିରୁ ଧାର ଧାର ହୋଇ ଝରି ପଡ଼ୁଥିଲା ରକ୍ତ, ଆଉ ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ମଧ୍ୟ ହେଉଥିଲା। ସମସ୍ତେ ବାଛୁରୀଟିକୁ ଦେଖି ମୁହଁମୋଡ଼ି ଚାଲିଯାଉଥିଲେ। କୁହନ୍ତୁ ତ ଆଜ୍ଞା, ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଏମିତି ସମୟରେ ଗୋସେବକ ଭାଇମାନେ ବାଛୁରୀଟିକୁ କୋଳେଇ ନେଇ ତାର ଚିକିତ୍ସା ଆରମ୍ଭ କରିଦେଲେ। ସେପଟେ ମା ମନ କାହୁଁ ବା ସମ୍ଭାଳିବ, ତା ଛୁଆକୁ ମୁହୂର୍ତ୍ତଟିଏ ପାଇଁ ମଧ୍ୟ ଛାଡ଼ିକି ଯାଉନଥିଲା। ଗୋସେବକ ଭାଇମାନେ ଚିକିତ୍ସା କରୁଥିବା ସମୟରେ ତା ଛୁଆକୁ ଛାଇ ପରି ଜଗି ରହିବା ସହ ତା ଦେହକୁ ଚାଟି ପକାଉଥିଲା। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା, ଗାଈଟି କିଛି କହିପାରୁନଥିଲେ ମଧ୍ୟ ନିଜ ଛୁଆକୁ ଚିକିତ୍ସା କରୁଥିବାରୁ ଧନ୍ୟବାଦ ଦେବା ପାଇଁ ଗୋସେବକ ଭାଇଙ୍କ ମୁହଁକୁ ଚାଟି ପକାଉଛି। ମା ଗାଈଟିର ଅଶେଷ ଭରା ଧନ୍ୟବାଦ ମୁହଁ ଖୋଲି କଥା ସିନା କହିପାରୁନି, ହେଲେ ତାର ସେହି ଆକୁଳ ଭରା ମମତାରେ ସେ ଭାଇର ମୁହଁକୁ ଚାଟି ପକାଉଛି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଯେଉଁଠି ମଣିଷ ନିଜ କର୍ତ୍ତବ୍ୟ ଭୁଲି ଯାଉଛି, ସେଠି ଗୋଟେ ପଶୁ ମଣିଷକୁ ବହୁତ କିଛି ଶିଖାଇ ଦେଉଛି। ଏ ଦୃଶ୍ୟ ସମାଜ ପାଇଁ ଅନେକ ଉଦାହରଣ ସୃଷ୍ଟି କରୁଛି। ଆଉ ହଁ, ସମସ୍ତେ ଭଲ ପାଇବା ଦେଖି ବୁଝିସାରୁଥିବେ, ବିପଦ ସମୟରେ ଯିଏ ଆମକୁ ସାହାଯ୍ୟ କରୁଛି ଆମେ ତାଙ୍କୁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଜଣାଇବା। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି। ପିଏସ୍ସି ଗୁରୁକୁଳରେ ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ପିଏସ୍ସି ଗୁରୁକୁଳ, ଗୋଟପାଟଣା, ଭୁବନେଶ୍ୱର।